ଆମର ଆସିବା କେତେ ଦିନ ହେବ ତଥାପି? ଆସିବା ମୁଁ କେମିତି ଜାଣିବି? କେମିତି ଜାଣିବୁ ଗଣୁନୁ? ତଥାପି କେତେ ଦିନ ହେବ ତୁ ଆସିଲୁଣି? ପାଖାପାଖି କେତେ ଦିନ ହେବ କହ? ଛଅ କେତେ ଦିନ ହେବ ଭାଇ? 6 ଦିନ ହେଇଗଲା। ହୁଁ। ତୁ ଏଠି କ'ଣ ଦେଖିଲୁ, କ'ଣ ବୁଲିଲୁ, କ'ଣ କଲୁ? ତୁ ଆସିଛୁ ଯେତେ ଦିନ ତା ଭିତରେ ତୁ କ'ଣ କରୁଛୁ ମୋତେ କହ? ଆସିବା ବୁଲିଛି ଆଉ ସବୁଆଡେ। କୁଆଡ଼େ ବୁଲିଛୁ? ହୁଁ। କ'ଣ ଖାଇଛୁ? ଖାଇଛି ଏଥିରେ ବେଶୀ କିଛି ଖାଇନୁ ନା? ନା। ଆଜି ଯେଉଁ ଖାଇଲୁ ସେଇଟା ଭଲ ଲାଗିଲା? ହୁଁ। ସେଇଟା କ'ଣ ଥିଲା କହିଲୁ? ଏଟା ଚକୋଲେଟ୍ ନା କ'ଣ? ଚକୋଲେଟ୍ କ'ଣ ଥିଲା? କେକ୍ ମିଳିଲା। କେକ୍ ଭଳିଆ ଲାଗିଲା? କେକ୍ ନା କ୍ରିମ୍ ଲାଗିଲା? କ୍ରିମ୍। କ୍ରିମ୍ ଲାଗିଲା? ସେଟା ଥିଲା କ'ଣ ଚକୋଲେଟ୍ ମାଉସ୍? ହଁ ହଁ ଚକୋଲେଟ୍ ମାଉସ୍ 45 ଟଙ୍କା। କାଲି ଖାଇବ? ହୁଁ ତ ମନେ ରଖିଛୁ କେତେ କ'ଣ ରେଟ୍ ଥିଲା? ମୁଁ ଦେଖିଥିଲି ସେ ଲେଖା ହେଇଥିଲା। ଆଉ ତ ବହୁତ ବଢ଼ିଆ ଲାଗିଲା। ଆଉ ତୁ କ'ଣ ପରଦିନ ପଳେଇବୁ? ତୋ ସାଙ୍ଗ ସବୁ ସେଠି ସ୍କୁଲରେ ଥିବେ, ସବୁ ଦେଖା ହେବେ। ସ୍କୁଲ ତ ବନ୍ଦ ହେଇଗଲା। ତୋ ଘର ପାଖରେ ସବୁ ସ୍କୁଲ ସାଙ୍ଗ ସବୁ ରହୁଛନ୍ତି? ନା ଆଉ କେହି ପାଖରେ ରହୁନାହାନ୍ତି? ନା ମୋର ଏଟା ମୋ ଭାଇ। ଭାଇ ହୁଁ। କିଏ ସୁନିଆ? ହୁଁ ସେ ତ ତୋର ଗୋଟେ ବର୍ଷ ବଡ଼ ଆଉ, ସପ୍ତମ ତାର ନା କ'ଣ? ହୁଁ। ତମର ପରୀକ୍ଷା ପୁଣି କେବେ? ପରୀକ୍ଷା ଆସିନି ଆସିବ ଆଉ। ହବ ପରୀକ୍ଷା କହ ଦେବୁ? ହୁଁ। ପରୀକ୍ଷା କେଉଁଠି ଦେବୁ? ବଣିଆ ସାଇଡ଼ରେ। କ'ଣ କେଉଁଠି? ବଣିଆ ସାଇଡ଼ରେ। ବଣିଆ ସାଇଡ଼ ଘରେ? ହୁଁ। ତମର ଅନଲାଇନ୍ ପରୀକ୍ଷା ହେଉଛି ନା ଘରେ ପରୀକ୍ଷା ହେଉଛି? ସରି ଯେଉଁ ସ୍କୁଲରେ ଯାଇ ପରୀକ୍ଷା ହେଉଛି? ସ୍କୁଲରେ ହବ। ସ୍କୁଲରେ ହବ? ହଁ ଏଟା କହ। ଖୋଲିନି ଏଟା ଦେଖିବା କ'ଣ ତୁ କରିବା। କହୁନୁ ଅନଲାଇନ୍ କରିଦେବେ? ହଁ ଅନଲାଇନ୍ ଯଦି କରିବା ଭଲ କଥା। କପି କରିବା ନା? କପି କାଇଁ କରିବି? ତୁ କପି କରୁ ନା? ନା ସତ କହିଲୁ? ସତ। ନା ତୁ ଜୀବନରେ କେତେଥର କପି କରିଛୁ? ଜୀବନରେ ମୁଁ 2-3 ଥର କରିଛି। 2-3 ଥର? ଆଉ କରିନି। ନାଇଁ କେତେଥର କରିଛି କପି? କପି କରିନୁ ତାହେଲେ? ନା ମାନେ ଯେମିତି ଚିଟିଂ କରନ୍ତି, ମାନେ ଯେମିତି କାର୍ଡ ଦେଖିକି ହଁ ଲେଖୁନି। ହଁ ହଁ କାର୍ଡ ଦେଖିକି ଲିଖିଛି କେତେଥର? ଦେଖିକି ନା ଲେଖିନି। ଥରେ ଦେଖିକି ଲେଖିନି। ମୁଁ ବହୁତ ଥର ଲିଖିଛି, ବହୁତ ଥର। ମୁଁ କରିନି। ଆଉ ତୁ ତା ସ୍କୁଲ ଫୁଲ ବନ୍ଦ ହେଇଯାଇଛି କେମିତି ଲାଗୁଛି? ବେଟର ଲାଗୁଛି। ବେଟର ଲାଗୁଛି? ମାନେ ତା ପୂର୍ବରୁ ଖୋଲା ଥିଲା ଭଲ ଲାଗୁଥିଲା? ହଁ ଭଲ ଲାଗୁଥିଲା? ନା ଭଲ ନାଇଁ କ'ଣ ଆକ୍ଚୁଆଲି ଯେଉଁ ନବୀନଟା ବନ୍ଦ, ତୁ ଏ ଯେଉଁ ମଝିରେ ଗାଉଥିଲୁ, ଯେଉଁ ସ୍କୁଲ ବନ୍ଦ ହେଇଗଲା, କହୁଥିଲୁ ନବୀନ ପାଇଁ ଯେଉଁ ଗୀତ ଗାଉଥିଲୁ, ପୁରା ଖୁସିରେ ମନରୁ ଗାଉଥିଲୁ ନା? କ'ଣ ସେ ଗୀତଟା ଥିଲା, କ'ଣ ସେଇଟା? ଗୀତଟା ତ ଥିଲା। କ'ଣ ସେ ଗୀତଟା ବଜେଇ ଦେଲୁ ଟିକେ? ବଜେଇବା ମନେ ଅଛି? ନା ମନେ ନାହିଁ। ମନେ ନାହିଁ ନା? ନା। ତାହେଲେ ଏବେ ତୋର ଫେଭରେଟ୍ ତାହେଲେ ହେଇଯାଇଥିବ ନବୀନ? ପୁରା ଫେଭରେଟ୍ ନା? ସ୍କୁଲ ବନ୍ଦ ମାନେ ପୁରା ଫେଭରେଟ୍? ଟିଚର ମାନେ କ'ଣ ଗେଲା କରନ୍ତି ନା ବାଡ଼ାନ୍ତି? ନା ମଝିଆ ମଝି ନା ବାଡ଼ାନ୍ତି। ବାଡ଼ାନ୍ତିନି? ତୁ କହୁନୁ ବାଡ଼େଇବେ ବୋଲି? ବାଡ଼େଇବେ ନା। ମାଡ଼କୁ ଡର? ଡର ତ ମୋ ଥାଏ। କାଇଁ ତୁ ଡରୁଛୁ କାହିଁକି? ଆଉ ଡରିବିନି କାହିଁକି? ନାଇଁ ମାଡ଼କୁ କାଇଁ ଡରିବୁ? ଆଉ ତୋର ଝିଅ ପିଲା ସାଙ୍ଗ କେତେ? ମୋର କିଏ ସାଙ୍ଗ ହିଁ ମିଳୁନାହାନ୍ତି। ସ୍କୁଲରେ ତୁ ସାଙ୍ଗ ଜମା କେହି ନାହାନ୍ତି? ନା କେମିତି? ନା ସାଙ୍ଗ ମୁଁ ଖାଲି ଏକୁଟିଆ ଚୁପଚାପ ବସେ। ତୁ ସ୍କୁଲରେ ଚୁପଚାପ ଏକୁଟିଆ ବସିବାକୁ? ପଢ଼ୁନୁ? ବସିକି ପାଠ ପଢେ। ମୁଁ କାହା ସାଙ୍ଗ ହୁଏନି କି କାହା ସହ ଗପେ। ତୁ ଏତେ ସୁନା ପିଲା, ତୁ ଚିହ୍ନି ପାରନ୍ତି ତ? ପିଲାମାନେ ଚିହ୍ନି ପାରନ୍ତି? କ'ଣ ଡାକନ୍ତି ସ୍କୁଲରେ? ତତେ କ'ଣ ଡାକନ୍ତି? ରୁଦ୍ର? ସମସ୍ତେ ଆଉ ତୋ ଡାକ ନା କେହି ଜାଣିନାହାନ୍ତି? ନା ଡାକ ନା କି ଜାଣିନାହାନ୍ତି। ତୁ ଜଣେଇନୁ କେବେ କେହି କାହାକୁ ଜଣେଇନୁ? ନା ମୁଁ ଡରିନି। ଏ ରୁଦ୍ର ଫୁଦ୍ର ଡାକେ। ରୁଦ୍ର ଡାକନ୍ତି? ଆଉ ତମ ଖେଳ ଫେଳ ହୁଏ ସବୁ ସ୍କୁଲରେ? ସ୍କୁଲରେ ଏବେ ହଉନି। କୋରୋନା ଆଣିକି ମୋର ଖେଳ ହୁଏନି। ଖେଳ ଛୁଟି ବି ନାହିଁ। ଖେଳ ଛୁଟି ବି ଖାଲି ନାହିଁ? 9ଟାରୁ ଗୋଟାଏ ଆମର ପାଠ ପଢ଼ା ଛୁଟି ନାହିଁ। ଖେଳ ନାହିଁ। ଖେଳ ରହ କୋରୋନା ଦିନଠୁ ଫାଷ୍ଟ ସେଇଠୁ 9ଟାରୁ 4ଟା ହେବ। 9ଟାରୁ 4ଟା 9ଟାରୁ ଗୋଟାଏ। ହଁ। ଆଉ ତ କରୋନା ଖୋଲିବନି, ଆଉ ତାହେଲେ ତ ପାଠ ପଢ଼ା ଆଉ ସ୍କୁଲ ତୁ କେବେ ଆଉ ଛୁଇଁବୁନି। ପୁଣି ବନ୍ଦ ହବ ଦେଖ। ଡାକୁଥିଲା ନା ମନେ ମନେ ଠାକୁର ସ୍କୁଲ ବନ୍ଦ ହେଇଯାଉ? ନା ସତରେ? ଟୋଟାଲ ଡାକେ। ଟିକେ ମନରେ ଟିକେ ଇଚ୍ଛା ଥିବ ନା କିଛି ଇଚ୍ଛା ତ ମୋର ଜଣା ପଡୁଛି। ହଁ ତାହେଲେ ତ ସ୍କୁଲ ଖୋଲିବ ତୁ ଯିବୁ ତ? ମାମା କେତେ ରେପର ରହିବୁ? ନା କାହିଁକି? ନା ତୁ ତ ତୋର ସ୍କୁଲ ଯିବ, ଆଇ ଅଛି, ଆଇ ପାଖରେ ରହିବୁ। କ'ଣ ନା ମାମା ପାଖରେ କ'ଣ କରିବୁ? ନା ମୁଁ ଆମର ସେଇ ତ ଗୋଟେ ପଏଣ୍ଟ ହେଇଗଲା। ମାମା ତ ଏପଟୁ ପଳେଇ ଆସୁଛୁ, ସ୍କୁଲ ଗଲାବେଳେ ମାମା ବନ୍ଦ। ହେଲା ହଉ। ଆଉ ତାହେଲେ ତୋ ଏକ୍ଜାମ ଥିବ, ପୁରା ଆନୁଆଲ ପରୀକ୍ଷା ଥିବ, ହେଲା ତୁ ନା ପରୀକ୍ଷା ବେଳେ ମୁଁ ଆସିବି। ଆସିବୁନି? ମାମା ପୁରା ରହିବେ? ପରୀକ୍ଷା ଟାଇମ୍ ମୁଁ କେମିତି ଆସିବି? ମୋର ଯାଇ ଆସିନାହିଁ। ପରୀକ୍ଷା ଆସିଲେ ସିନା ଯାହା କରିବି। ହଉ ପରୀକ୍ଷା ତୋର କେବେ ଆସିବ କି? ସେ ଦେଖ, ସେ ପୁଣି ସମସ୍ତଙ୍କୁ ଅଲ୍ ପାସ୍ କରିଦେବେ ଦେଖ। ଅଲ୍ ପାସ୍ କରିଦେଲେ ଭଲ, ନ କଲେ ଭଲ। ଅଲ୍ ପାସ୍ କରିଦେଲେ ବଢ଼ିଆ। କଲେ ଭଲ, ନ କଲେ ଭଲ। କଲେ ଭଲ କ'ଣ ପାଇଁ? ଆଉ ତମେ କହୁଛ ଅଲ୍ ପାସ୍, ମୁଁ କହିଦେଲି ଆଉ କ'ଣ? ନା ଅଲ୍ ପାସ୍ ମାନେ କ'ଣ? ଅଲ୍ ପାସ୍ ମାନେ ଯଦି ସେକେଣ୍ଡ କି ଥାର୍ଡ଼ ହେଇଥିବ ତାହେଲେ ସେଥିପାଇଁ ପାସ୍ କରିଦେବି। ହଁ ଫାର୍ଷ୍ଟ ହେଇନି ହେବ, ସେକେଣ୍ଡ ଥାର୍ଡ଼ ତମ ହେଇନି ହେବ। ସ୍କୁଲରେ ଫାଷ୍ଟ କିଏ ହୁଏ? ମାନେ ତୋ କ୍ଲାସ୍ ଭିତରେ କିଏ ଫାଷ୍ଟ ହୁଏ? ଝିଅ ନା ପୁଅ? ପୁଅମାନଙ୍କୁ କିଏ ହୁଏ, ଝିଅ ହୁଏ। ତୁ ଝିଅ ପିଲା କେହି ଚିହ୍ନିନୁ? ନା ମୁଁ ଟୋଟାଲି ଜାଣିନି। ଝିଅ ପିଲା ସାଙ୍ଗ କାହିଁ ରଖିନୁ? ନା ମୋର କେହି ତୁ ପୁରା ଶକ୍ତ ଲୋଣ୍ଡା ନାଇଁ? ଆଁ ତୁ ପୁରା ଶକ୍ତ ଲୋଣ୍ଡା। ହିନ୍ଦୀରେ କହନ୍ତି ଝିଅ ପିଲା ତ ମିଶନ୍ତିନି, ପୁରା ଶକ୍ତ ପୁଅ, ପୁରା ମାନେ ବଢ଼ିଆ ପୁଅ, ପୁରା କିଛି ଜାଣିନି ସେ। ତୁ ସେଇ ପିଲା ଆମର। ମୁଁ ଚୁପଚାପ କ୍ଲାସ୍ରେ ବସେ, ପାଠ ପଢ଼ାରେ ପାଠ ପଢ଼େ। ମୁଁ ଟୋଟାଲି କାଶ ଲାଗେନି କିଛି। ସ୍କୁଲରେ ଶୁଣିବାକୁ ଦେଖୁ? ଶୁଣିବାକୁ ଦେଖୁ ଏକା ସାଙ୍ଗରେ ଆସ? ସେଇଥରେ ସପ୍ତମ କ୍ଲାସ୍ରେ ବସେ। ଆମେ ଷଷ୍ଠ କ୍ଲାସ୍ରେ। ହଁ ସେଟା ତ ଜାଣିଲି। ଟିଫିନ୍ ପିରିୟଡ଼, ତମର ଟିଫିନ୍ ପିରିୟଡ଼ ତ ଏବେ ହେଉନଥିବ, ଯେତେବେଳେ ହେଉଥିଲା
ତ ଯା ଦେଖା କରୁ ନା ନା ସେତେବେଳେ ମୁଁ ଶିଶୁ ମନ୍ଦିର ପଢ଼ୁଥିଲି ଆଉ ସେ ତାପରେ ଯେତେବେଳେ ପଞ୍ଚମ ବେଳକୁ ଶିଶୁ ମନ୍ଦିର ପଢ଼ୁଥିଲି ଷଷ୍ଠ ବେଳକୁ ଆସିଲି ଗଣେଶ ପୂଜା। ତାହେଲେ ଏଠି କେତେ ବର୍ଷ ହେଇଗଲା ଏଇ ସ୍କୁଲରେ ଷଷ୍ଠ ବେଳକୁ ପଳେଇଲି ଗୋଟେ ବର୍ଷ ହେଲା ନାଇଁ ତା ପୂର୍ବରୁ ପୁରା ଶିଶୁ ମନ୍ଦିର ଟୁଟୁର କରୁଥିଲି ଆଉ ତୁ ଭଲ ସବୁଠୁ ଫେଭରେଟ୍ ଖାଇବା କ'ଣ ବଡ଼ ପେଟର ବଡ଼ ପେଟର ଚା ଚାଟ୍ ତ ସେ ଆଳୁ ଗୁଡ଼ାକ ସେ ସସ୍ ଗୁଡ଼ା ଲାଲି ଲାଲି ସେଟା ସବୁ ଭଲ ଲାଗେ ଆଉ କ'ଣ ଆଉ କ'ଣ ଭଲ ଲାଗେ ମିଠା ଭଲ ଲାଗେ। ମିଠା ଭଲ ଲାଗେ ଆଉ କ'ଣ ମିଠା ଆଉ କ'ଣ କ'ଣ ଭଲ ଲାଗେ କହୁନ ମ୍ୟାଗି ଭଲ ଲାଗେ। ମ୍ୟାଗି ଭଲ ଲାଗେ ଚାଉମିନ ନା ଚାଉମିନ ଭଲ ଲାଗେ ନା ମୁଁ ଖାଇନି ଖାଇନି ଖାଇନା ନା ଆଉ ତୁ ବିରିୟାନୀ ହୁଁ ସେପଟେ ବିରିୟାନୀ ଖାଉ ହଁ ବିରିୟାନୀ ଖାଏ ବିରିୟାନୀ ମୋତେ କିଏ ବିରିୟାନୀ ଖାଏ ମାନେ ତୁ ତମ ସେପଟେ ତୁ ନନଭେଜ୍ ମାନେ ଆଇଁଷ ଫାଇଁଷ ସବୁ ଖାଉ ମାଛ ସାରା ନା ଖାଏ ମାଛ ଖାଉ ନା ମାଛ ଖାଏ କମ ମୁଁ ଚିକେନ୍ Chicken ଖାଏ ତ ଆମ ସାথে ବିରିୟାନୀ ଟୋଟାଲି ନା ଟୋଟାଲି ଦୋକାନ ଖାଇବି କୋଉଠି ତୋ ସେପଟେ ବିରିୟାନୀ ଦୋକାନ ନାହିଁ ନା ତୁ କମ୍ପ୍ଲେନ୍ କରୁନୁ ନବୀନ କଲ୍ କରି ବସଉନୁ ସେପଟେ ଗୋଟେ କମ୍ପ୍ଲେନ୍ ନାହିଁ କିଛି ମାନେ ଫାଷ୍ଟଫୁଡ୍ ଦୋକାନ କିଛି ନାହିଁ ସେଠି ନା ଏଠି ଅଛି କ'ଣ ସେଠି ଖାଲି ଚାଉମିନ ଅଛି ଆଉ କିଛି ନାହିଁ। ଯୋଉଟା ତୁ ଖାଉନା ନା ସେ ଚାଉମିନ ମୁଁ ମୂଳରୁ ଖାଏ ସେ କାନ୍ତୁନ ସେଠି ଓ ସେପଟେ ନାଇଁ ଫାଷ୍ଟଫୁଡ୍ ଦୋକାନରେ ଖାଲି ଚାଉମିନ ଦେଉଛନ୍ତି ଏପଟେ ଗୋଟେ ଲୋକ ନେଇକି ଯିବୁ ସେ କେତେ କରିବ ତୁ ମାସକୁ ଗୋଟେ ପଇସା ଦେବୁ ନା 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 ତୋର ବଡ଼ ହେଲେ କ'ଣ କରିବା ଇଚ୍ଛା ଅଛି ମାନେ ବଡ଼ ହେଲେ ତୋତେ କ'ଣ କରିବାର ଇଚ୍ଛା ଅଛି ବଡ଼ କହିବ ନା ହେଇନି ଯେତେବେଳେ ବଡ଼ ହବ ସେତେବେଳେ ଏମିତି ନାଇଁ ମୁଁ ବଡ଼ ହେଲେ ନା ମୁଁ ଡକ୍ଟର ହେବି କି ବିଜନେସମ୍ୟାନ୍ ହେବି କି ଯାହା ବି ତୋ ଇଚ୍ଛା ଥିବ ଗୋଟେ କି ଖେଳ କି କ୍ରିକେଟର କ'ଣ ହବ ଗୋଟେ କିଛି ତ ଥିବ ଗୋଟେ ଇଚ୍ଛା ବିଜନେସ୍ କରିବୁ ବିଜନେସ୍ କରିବୁ କରିବ ଆଉ ତୁ ଦେଖିବା ସେତେବେଳେ ଆଉ ଫାଷ୍ଟ କହିଲା ଚାକିରି କରିବ ସେପଟେ ଏବେ କହୁଛି ବିଜନେସ୍ ଆଉ କିଛି ନାଇଲେ ଟାଇମ୍ ହେଲେ ଜାଣିବ ବିଜନେସ୍ କରିବ କି ଚାକିରି କରିବ ଆଉ ତୋ ଫେଭରେଟ୍ ହିରୋ କିଏ ହିରୋ ମାନେ ଯେଉଁ ବଲିଉଡ଼ର କି ବଲିଉଡ଼ କେମିତି କହିବି ଯେମିତି ଅଛି ଶାହରୁଖ ଖାନ ହ୍ରିତିକ ରୋଶନ ସେମିତି କିଏ ତୋ ଫେଭରେଟ୍ କିଏ କ'ଣ ପ୍ରେମ କିଏ ସେ ପ୍ରେମ କୁମାର ସେ କିଏ ଆଉ ତମେ କହୁଛ କ'ଣ ମୁଁ ସେ ସବୁ ବୁଝି ଆରେ ନା ନା ଫେଭରେଟ୍ ମାନେ ମାନେ ବୁଝିପାରୁଛୁ ଯେମିତି ତୋର ପସନ୍ଦ ପୁରା ପସନ୍ଦ ହିରୋ କିଏ ମାନେ ଇଏର ହିନ୍ଦୀର ହିନ୍ଦୀ ଫିଲ୍ମ ତମେ ଦେଖେନି ହିନ୍ଦୀ ଫିଲ୍ମ ଦେଖୁ ନା ଆଉ ଓଡ଼ିଆର କିଏ ଆରେ ପ୍ରେମ କୁମାର କିଏ କରୁଛି ଇଏ ଆମର ଯେଉଁ କ'ଣ ତା ନା ଅନୁଭବ ସିଏ ତୋ ଫେଭରେଟ୍ ଆଉ ଇଏ ବାବୁସାନ ନାଇଁ ଦୁଇ ଜଣ ଭିତରେ ବେଶୀ ପ୍ରିୟ କାହାର ମାନେ କେଉଁଟା ତୋର ବାବୁସାନ କେଉଁ ଫିଲ୍ମ ଦେଖିଛୁ ତାର ବହୁତ ଫିଲ୍ମ ଦେଖିଛୁ ଆଉ ହିନ୍ଦୀର କାହାକୁ ଜାଣିନୁ ନା ଆଉ ହଲିଉଡ଼ର ଇଂଲିଶର ଜମା ଦେଖିନୁ ତମ ଟିଭିରେ ଦିଏନି ନିଦ ଲାଗିଲାଣି କାଶିଲୁ କ'ଣ ପାଇଁ କାଲି ଯାଇଥାନ୍ତୁ ପଢ଼ୁଛୁ କାଲି କ'ଣ ଖାଇବୁ ଇଚ୍ଛା ଅଛି କହ ପଢ଼ ତ ପଳେଇବୁ କହ କାଲି କ'ଣ ଇଚ୍ଛା ଅଛି ଯାହା କହିବୁ କାଲି ଖାଇବୁ କହ ଯାହା ଯୋଉଟା ଇଚ୍ଛା କହ କାଲି ଖାଇବୁ କହ କିଏ ଯେଉଁ ପେଷ୍ଟି ଟେଷ୍ଟି କେକ୍ ହଁ ଯେଉଁ ସେ ଯେଉଁ ଭିତରେ ଯେଉଁଟା ଥିଲା ଆଉ କ'ଣ ଖାଇବୁ କହ ବିରିୟାନୀ ଖାଇବୁ ହଉ କାଲି ବିରିୟାନୀ ଖାଇବୁ ଆଉ ଲେଜ୍ ଖାଇବୁ ଲେଜ୍ କୁରକୁରି ଖାଇବୁ ଖାଇବୁ ପୁଣି ନେବୁ ନା ଖାଲି ଖାଇବୁ ତ ଭାଇ ପାଇଁ ନେବୁନି ଭାଇ ତ ପଳେଇଲାଣି ସେପଟକୁ ଆଉ ନେବୁ ନା ଏଇଠି ସବୁ ଖାଇବୁ ଲେଜ୍ ଭିତରେ କେଉଁଟା ଭଲ ଲାଗେ ଅଙ୍କ ଚିପ୍ସ ଭଲ ଲାଗେ ଲେଜ୍ ବି ଭଲ ଲାଗେ ତୁ ଆଳୁ ଆଇଟମ୍ ବେଶୀ ଖାଉଛୁ ବୋଧେ ତୋତେ ମନା କରିଥିଲି ତୁ ଆଜି ଭାତ ଖାଇବୁ ତୁ ଦିନରେ 3 ଟାଇମ୍ ଭାତ ଖାଉଛୁ ତୋତେ କହିଥିଲି ରାତିରେ ରୁଟି ଖାଇବୁ କୁରକୁରି ଚଳିବ କାଲି ହଉ ତୁ ଯାହା ଯାହା କହିବୁ କାଲି କିଣିବୁ ହେଲା ଖାଇବୁ କିଣିବୁ ମୋତେ କ'ଣ ଦେବୁ ମୋତେ ସେଥିରେ ଦେବୁ ତ କିନ୍ତୁ ମୁଁ ଖାଇନି ସେଗୁଡ଼ା ମୁଁ ଛାଡ଼ି ଦେଇଛି ସତରେ ମୁଁ ଖାଉଛି କିଛି ମୁଁ ଛାଡ଼ି ଦେଇଛି ତାପରେ ଦେଖିଛୁ ଟୋଟାଲି ଖାଉଛି ଏଇଟା ଖାଇଲେ କ'ଣ ଭଲ ଏମିତି ବେଳେବେଳେ ଖାଇବୁ ସବୁବେଳେ ଖାଇବୁ ଆଉ ତା ସେପଟେ କ'ଣ ଅଜା ଖୋଜିଲେଣି ହଁ କହୁଥିଲି ଅଜା ଖୋଜିଲେଣି ଚଣ୍ଡିକୁ ଛାଡ଼ି ଦେଇକି ତୁ ଆମର ଚଣ୍ଡିଆକୁ ଛାଡ଼ି ଦିଅ ସେଇଠି ମାମା ତା ଥାଆନ୍ତୁ ଚଣ୍ଡିଆକୁ ଆସି ଛାଡ଼ି ଦିଅ ଅଜା ପାଖରେ ଆଉ କାହିଁ ଯିବୁନି ମାମା ପାଖରେ କ'ଣ କହିବୁ କହିଲୁ ତୁ ଫାଷ୍ଟ ତାକୁ ବହି ପତ୍ର କାହିଁ ଆଣିଲୁ କ'ଣ ଆଣିଛୁ କହିଲୁ କେଉଁ ବହି ଆଣିଛୁ ତୁ ତ ଯୋଉଠୁ ସ୍କୁଲ୍ ବଦলাই ତାପରେ ବହି ଜମା କର ମୁଁ ଦେଖିନି ଟୋଟାଲ୍ ଧରିଆ ତୁ ମୋବାଇଲରେ କ'ଣ କରୁ ମୋବାଇଲରେ କ'ଣ ଦେଖୁ ୟୁଟ୍ୟୁବ୍ ଆଉ ଗେମ୍ ଖେଳୁ ଖାଲି ୟୁଟ୍ୟୁବ୍ ଦେଖୁ ଭିଡ଼ିଓ କି ଭିଡ଼ିଓ ଦେଖୁ ନଟିଆ କେମିତି ଦେଖୁ ଆଉ ସୋନିଆ ଦେଖୁ ନଟିଆ ଭିଡ଼ିଓ ଲାଷ୍ଟ କ'ଣ ଥିଲା କହିଲୁ ଲାଷ୍ଟ ଭିଡ଼ିଓ ଦେଖିଛୁ ଛାଡ଼ିଛି ମନେ ପଡ଼ୁଛି ଆଉ ସୋନିଆ ଆଜି ନା କାଲି ଛାଡ଼ିଥିଲା କ'ଣ ଆଜି ଛାଡ଼ିଥିଲା ସେ ଯେଉଁ ମାଙ୍କଡ଼ ବାଡ଼ିଲା ସୋନିଆକୁ କରେଣ୍ଟ ଦେଇଥିଲା ମାଙ୍କଡ଼କୁ
ହଉ ଆମର କାଲି ଯିବା ଯାହା ଯାହା ଖାଇବା ଆମେ ଭିଡ଼ିଓ ସୁଟିଂ କରିବା ଛାଡ଼ିବା ହେଲା। ଗୋଟେ କଥା କହ ଏ ଯେଉଁ ଏବେ ଯେଉଁ ଚାଲିଛି ସବୁ ବନ୍ଦ ବାନ୍ଦ ହେଉଛି ଯେଉଁ ସ୍କୁଲ କଲେଜ ଏଟା କେଉଁ ପାଇଁ ବନ୍ଦ ହେଉଛି? କୋରୋନା ଓମିକ୍ରନ ପାଇଁ। କରୋନା ଓମିକ୍ରନ ପାଇଁ ସେଟା ମାନେ କ'ଣ ସେ ଦୁଇ ଜଣ କ'ଣ ସେ ଦୁଇ ଜଣ ରୋଗ ରୋଗ ସେ କାହାକୁ କହୁଛେ କାହା କେମିତି ହେଉଛି କେମିତି କ'ଣ ଲୋକମାନଙ୍କୁ ହଉଛି କେମିତି କହୁଛି? ଛୁଆମାନଙ୍କୁ ହେଉନି ହଁ ଛୁଆକୁ ହଉଛି। ସେଥିପାଇଁ ବନ୍ଦ କରିଦେଉଛନ୍ତି। ଏଇ କୋରୋନା ଓମିକ୍ରନ ବଢି ଯୋଉ ହୁଏ ବଢି ଚାଲିଛି। ବଢ଼ି ଚାଲିଛି ମାନେ ସେଟା କ'ଣ ମାନେ କି ପ୍ରକାର ରୋଗ ସେଗୁଡ଼ା କ'ଣ ହୁଏ ସେଥିରେ? ଦେଖିନୁ ଟିଭିରେ କେବେ ଦେଖିନୁ କିଛି ତ ମନେ ପଡ଼ୁନି ଏଇଟା କ'ଣଟା ଏ ଯେଉଁ କୋରୋନା ହେଲେ ଓମିକ୍ରନ ହେଲେ ସେ ସବୁ କ'ଣ କେଉଁ କେଉଁ ମାନେ କ'ଣ କ'ଣ ତତେ ସେ ହେଲେ ଜାଣିବ ଯେ କୋରୋନା ଓମିକ୍ରନ କି କ'ଣ ହେଲା ବୋଲି ଜାଣିବ। କିନ୍ତୁ ଘରେ ଗଲେ ଏଇଟା ଚେକ୍ କରିବୁ ପରେ ତୁ ଯେଉଁ ୟୁଟ୍ୟୁବରେ ଦେଖୁଛୁ ଭିଡ଼ିଓ ଗୁଡ଼ା ଗେମ୍ ଭିଡ଼ିଓ କାର୍ଟୁନ୍ ଭିଡ଼ିଓ ତା ସହିତ ଏଗୁଡ଼ା ନ୍ୟୁଜ୍ରେ ଦେଖୁଛୁ ନା ନାଇଁ କ'ଣ କୋରୋନା କ'ଣ କେମିତି ହେଉଛି କ'ଣ ନାହିଁ ସବୁ ଦେଖୁଛୁ। ଏଇଟା ତୁ ଦେଖିବୁ କି ନାହିଁ କ'ଣ ମତେ ସବୁବେଳେ ଆଉ କାର୍ଟୁନ୍ ଭିଡ଼ିଓ ସବୁବେଳେ ଦେଖିବୁ ମଝିରେ ମଝିରେ ନ୍ୟୁଜ୍ ଭିଡ଼ିଓ ଦେଖିବୁ ଦେଖିଲେ ସିନା ଜାଣିବୁ ଏଇଟା ଏଇ ରୋଗ କ'ଣ ଆଗକୁ ଆଗକୁ ସେଇଟା ଏକ୍ଜାମ୍ରେ ପଡ଼ିବ। ତୋର ଆଗକୁ ଗୋଟେ ଇତିହାସ ହେଇଯିବ ଯେ ମୋର ସ୍କୁଲ ମୁଁ ବନ୍ଦ କଲେଜ ସ୍କୁଲ ବନ୍ଦ ହେଇଥିଲା 2 ବର୍ଷ ମୁଁ ଜମା ଯାଇନଥିଲି କଲେଜ ମାଟି ମାଟି ସରି ସ୍କୁଲ ମାଟି ମାଟି ତୁ ତ କଲେଜ ଆଉ କେତେ ବର୍ଷ ପରେ କଲେଜ ଯିବୁ ପଛକୁ ପଳେଇ କ'ଣ କେତେବେଳୁ କଲେଜ କେତେବେଳୁ ଯିବୁ ମାନେ କେଉଁ କ୍ଲାସ୍ ହେଲେ ତୁ କଲେଜ ଯିବୁ? ନବମ ଦଶମ ଦଶମରେ କଲେଜ କାହିଁ ଯିବୁ? ଅଷ୍ଟମ ଅଷ୍ଟମରୁ ପଳେଇବୁ କଲେଜ? ଏବେ କ'ଣ ୟା ପରେ କ'ଣ କରିବୁ ମାନେ ପଢ଼ିବୁ କ'ଣ ଏବେ ତ 6 କ୍ଲାସ୍ ତାପରେ କ'ଣ କରିବୁ? ସପ୍ତମକୁ ଯିବି ତାପରେ ଅଷ୍ଟମ ତାପରେ ନବମ ଏସବୁ କେଉଁଠି ପଢ଼ିବୁ? ନବମ ଦଶମ ତାପରେ ଦଶମ କେଉଁଠି ପଢ଼ିବୁ? ସ୍କୁଲରେ ପଢ଼ିବୁ ତାପରେ କଲେଜ କଲେଜରେ କ'ଣ ପଢ଼ିବୁ? କଲେଜରେ ପାଠ ପଢ଼ି କଲେଜରେ ପାଠ ପଢ଼ିବୁ ଜାଣିଛି ମାନେ କ'ଣ ପଢ଼ିବୁ +2 ପଢ଼ିବୁ ନା ଡିପ୍ଲୋମା କରିବୁ ନା କ'ଣ କରିବୁ? ତୁ ଗୋଟେ କାମ କରୁନୁ ଆମର ଇଲେକ୍ସନ୍ ଫିଲେକ୍ସନ୍ ନେବୁନୁ ଖାଣ୍ଟି ଓଡ଼ିଆରେ କଥା ହେଉଛୁ ନେକ୍ସଟ ଟାଇମ୍ ଇଲେକ୍ସନ୍ ନେବୁ 27 ଦିନରେ ଭୋଟ୍ ଦିଅ ଏଗୁଡ଼ା ସବୁ କମୁ କାହିଁକି ଇଲେକ୍ସନ୍ କରୁନୁ ତୁ ଭୋଟ୍ ଦେଉଛୁ କାହିଁକି ଦେଉନୁ କମି 18 ବର୍ଷ ବୟସ ଏଇଟା ଜାଣିଛୁ 18 ବର୍ଷ ବୟସ ସିଏ ଭୋଟ ଦେବେ ମାନେ 18 ବର୍ଷ ଉର୍ଦ୍ଧ୍ୱ ନା 18 ବର୍ଷ ହେଇଗଲେ 18 ବର୍ଷ ଉର୍ଦ୍ଧ୍ୱ ପୁରା ସିଓର ଜାଣିଛୁ ତୁ ଦେବୁ ଭୋଟ୍ ଦେବୁ କାହାକୁ ଦେବୁ ତମ ସେପଟେ କାହାକୁ ଦେବୁ ତ ଜିତିବ ଦେବ ତ କିଏ ଫେଭରେଟ୍ କିଏ ନେତା ମନ୍ତ୍ରୀ ଭିତରେ ସବୁ ପ୍ରିୟ କିଏ ମାନେ ଯାହାକି ସେ ଭଲ କାମ କରେ ମୁଁ ତାକୁ ଦେଖିଛି ଜାଣିଛି କିଏ ସେ କାହା ନା ତ ଗୋଟେ ଶୁଣିବୁ ଆଜିକାଲି ସମସ୍ତେ ତ ନେତାରେ ବସିଲେଣି କହ ଜାଣିଥିବୁ କାହା ନା ତ ଜାଣିଥିବୁ କିଏ ପ୍ରଶାନ୍ତ ମୁଦୁଲି ଆଉ କିଏ ନବୀନ ପଟ୍ଟନାୟକ ଜାଣିଛୁ ଆଉ କିଏ ମୁଖ୍ୟମନ୍ତ୍ରୀ ତ ନବୀନ ପଟ୍ଟନାୟକ ସେ ଗୋଟିଏ ଜଣେ ହଁ ଆଉ କିଏ ଅଛନ୍ତି ତୁମେ 2 ଜଣ ଚାଲତା ସାର୍ ଜାଣିନୁ ମୋଦି ନା କେବେ ଶୁଣିଛ କିଏ ସେ କିଏ ସେ ମାନେ ସେ ମୋଦି ଜଣକ କିଏ ସେ କ'ଣ ଆମ ଦେଶର କ'ଣ ତୁ ଶୁଣୁ ଟିଭିରେ ଦେଖିନୁ ସେ ଯେଉଁ ସେ କେତେ ବଢ଼ିଆ ଷ୍ଟାଇଲ୍ରେ ଦାଢ଼ି ରଖିଛନ୍ତି ହଁ ଦାଢ଼ି ରଖିଛନ୍ତି ଦେଖିଛୁ ନା ଜାଣିଛୁ ପୁରା ନା ମୋଦି ମାନେ ତାଙ୍କ କିଛି ପୁରା ନା ନାହିଁ ତାଙ୍କର ସେ କ'ଣ ଆମର କ'ଣ ଓଡ଼ିଶାର ନା କଟକର ନା ଭାରତର ନା ଦେଶର ନା ପୁରା ପୃଥିବୀର ନା କ'ଣ ସେ କ'ଣ ହେବେ ଭାରତର କ'ଣ ହେବେ ପୁରା ଟେନସନ୍ ହେଇଗଲୁ ନା ତୁ ଏଥରକ ତୁ ଗୋଟେ ଜିକେର ଗୋଟେ ବହି କିଣିବୁ ସେଥିରେ ସବୁବେଳେ ମଝିରେ ମଝିରେ ସବୁଦିନ ଗୋଟିଏ କୋଶ୍ଚିନ୍କୁ ଦେଖିବୁ ପଢ଼ିବୁ ବସିବୁ ନର୍ମାଲ୍ ପଢ଼ିବୁ ବୁଝିଲେ ଆଉ ତୁ ନେକ୍ସଟ ଟାଇମ୍ ଯେତେବେଳେ ଆମ ଘରକୁ ଆସିବୁ ତୋତେ ଏଗୁଡ଼ା ପଚାରିବି ତୁ ଯେତେ ଯାହା ଯାହା ପଚାରିବି ଯେଉଁଟା ଆନ୍ସର୍ ଦେବୁ ମୁଁ ତ ଚକଲେଟ୍ ଦେବି ଚକଲେଟ୍ ଲେଟ୍ ଯାହା କହିବୁ ଦେବି କିନ୍ତୁ ଆନ୍ସର୍ କହିବା ଦରକାର ପୁରା ସିଓର୍ ତ ତୁ ତ ପରଦିନ ପଳାଉଛୁ ଆଉ କାଲି ଯିବା ଖାଇବା ପିଇବା ଲାଷ୍ଟ ଯା ବାହାରେ ନା ହଉ ତାହେଲେ ଏମାନଙ୍କୁ ଟାଟା ବାଇ କହିଦେ ମୁଁ ଯାଉଛି ଶୋଇବି ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କାହା ଚ୍ୟାନେଲକୁ ମୋ ଚ୍ୟାନେଲ ଆମ ଚ୍ୟାନେଲ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନା ମୋ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମୋ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ମୋ ଭାଇର ଚ୍ୟାଲେଞ୍ଜକୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାଲେଞ୍ଜ ନୁହଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଦେଖୁ ୟୁଟ୍ୟୁବରେ ସବୁ କ'ଣ ଦିଅନ୍ତି ଦେଖିଦେଉଛି ନାଇଁ ତ ମୋ ସାନ ଭାଇ ଯାହା କହିଲା ତ ସେଇଆ କରିକି ଦେଖେଇ ଦିଅନ୍ତୁ ତ ରଖୁଛି ଆଉ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ନାଇଁ ଅଛି ପୁଣି ଖାଇବାକୁ କାଲି ଯିବାର ଅଛି ସେ ଭିଡ଼ିଓ ମିଶିବ